ଉପରେ ପଥର, ଭିତରେ ମଣିଷ। ପଥର ତଳେ 48 ଘଣ୍ଟାର ଜୀବନକୁ ନେଇ କଳ୍ପନା ଜଳ୍ପନା। ଜୀବିତ ନା ମୃତ କାହା ପାଖରେ ସ୍ପଷ୍ଟ ସୂଚନା ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଯବାନ। କୋରାପୁଟ ବରିପୁର ଷ୍ଟୋନ୍ ଟ୍ରାଜେଡ଼ିର ଜାରି ରହିଛି ଅପରେସନ, କିନ୍ତୁ କେମିତି କରାଯିବ ଉଦ୍ଧାର ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। କାରଣ 40-50 ଟନ୍ ଓଜନ ବିଶିଷ୍ଟ ବିରାଟକାୟ ପଥର ଖଣ୍ଡର ଗଦା ଭିତରେ ଫସି ରହିଛନ୍ତି ଦୁଇ ଜେସିବି ଅପରେଟର ଦେବଗଡ଼ର ଘନଶ୍ୟାମ ଗୁରୁ ଓ ଆଠଗଡ଼ର ସଞ୍ଜୟ ଦାସ। ତିନି ଦିନ ପରେ ବି ତାଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଦୁଃଖରେ ଭାଙ୍ଗି ପଡ଼ିଥିବା ଉଭୟଙ୍କ ପରିବାର ଆଜି ରାଣୀଗଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ତା ସହ ସମ୍ପୃକ୍ତ ଠିକା ସଂସ୍ଥାର ଲାଇସେନ୍ସ ବାତିଲ ଦାବି କରିଛନ୍ତି। ମୋ ପୁଅ ଯେଉଁ ଏଠି ଆକ୍ସିଡେଣ୍ଟ ହେଇଛି, ସେ ମୋ ପୁଅକୁ ଦେଖା କରିବା ପାଇଁ ମୁଁ ଚାହୁଁଛି, ଦେଖିବା ପାଇଁ, ଆଉ ତାପରେ ପୁଲିସ ଅଧୀନରେ କିଛି କାର୍ଯ୍ୟବିଧାନ କରିବା ପାଇଁ ଚାହୁଁଛି। ଆଉ ସେ ଲୋକର ଏତିକି ମାନବିକତା ରହିବା ଦରକାର ଯେ ମୁଁ ଯେହେତୁ ମୋର ଷ୍ଟାଫ୍ର କିଛି ଇଏ ହେଇଛି, ମୁଁ ଯାହାକୁ ବି ହେଲେ ଗୋଟେ ମୁଁ ନିଜେ ନ ଯାଇପାରୁଛି, ଯଦି ମୋର ମ୍ୟାନେଜର ଫ୍ୟାନେଜର କାହାକୁ ଗୋଟେ ପଠେଇକିରି ସେଠିକି ରହିକିରି ସେଟାକୁ ଇଏ କରିବା ଦରକାର। ଗୁରୁବାର ସନ୍ଧ୍ୟା ପ୍ରାୟ 5ଟା ନିର୍ମାଣାଧୀନ ତେଲେଙ୍ଗିରି ପ୍ରକଳ୍ପ ପାଇଁ ଅନ୍ୟ ଶ୍ରମିକଙ୍କ ସହ ପଥର ଖୋଳୁଥିବା ବେଳେ ପାହାଡ଼ ଧସିବାରୁ ଚାପି ହୋଇଗଲେ ଜେସିବି ଅପରେଟର ଘନଶ୍ୟାମ ଏବଂ ସଞ୍ଜୟ। ଗୋଟିଏ ଜେସିବି ମଧ୍ୟ ଚାପି ହୋଇ ରହିଥିଲା। ଅବଶ୍ୟ ଗତକାଲି ଜେସିବିକୁ ଉଦ୍ଧାର କରାଗଲା, କିନ୍ତୁ 48 ଘଣ୍ଟା ପରେ ବି ଉଦ୍ଧାର ହୋଇନାହାନ୍ତି ଘନଶ୍ୟାମ ଓ ସଞ୍ଜୟ। ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଅଭାବନୀୟ ଘଟଣା ଘଟିଥିଲେ ହେଁ ଗତ 2 ଦିନ ଧରି ଏକ ପ୍ରକାର ନିଷ୍କ୍ରିୟ ରହିଥିଲା ଜିଲ୍ଲା ପ୍ରଶାସନ। ଶେଷରେ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ପରେ ଆଜି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି କୋରାପୁଟ ଏସ୍ପି ଏବଂ ଜୟପୁର ଉପଜିଲ୍ଲାପାଳ। ଯେଉଁ ଏକ୍ସପର୍ଟସ୍ ଆସିଛନ୍ତି ଏନ୍ଡିଆର୍ଏଫ୍ରେ, ସେମାନେ ଦେଖୁଛନ୍ତି ଆଉ ସେମାନେ ଆନାଲିସିସ୍ କରିକି ଡିଟେଲ୍ଡ ପ୍ଲାନିଂ କରିଲା ପରେ ଯେଉଁ ଡିସାଇଡ୍ କରିବେ, ଆମେ ଇନ୍ସ୍ୟୋର୍ କରିବ ତାକୁ ପୁରା ଲଜିଷ୍ଟିକ୍ସ ଅର୍ ସାହାଯ୍ୟ ଦିଆଯିବ। ଏବେ ଆମର ପ୍ରାଇମ୍ ଅବଜେକ୍ଟିଭ୍ ଇଜ୍ ଟୁ ରେସ୍କ୍ୟୁ ଅର୍ ଆମେ ପୁରା ଫୋକସ୍ ରେସ୍କ୍ୟୁ ଅପରେସନ୍ରେ କରୁଛୁ। ସେମାନେ ଆସୁଛନ୍ତି, ଦେଖୁଛନ୍ତି, ସେ ଆମ ପରିସ୍ଥିତି ସେମାନେ ବି ହୃଦୟଙ୍ଗମ କରୁଛନ୍ତି ଯେ ପ୍ରଶାସନ ଅବହେଳା କରିନାହାନ୍ତି, କିନ୍ତୁ ସେମାନେ ଉଠାଇ ପାରନ୍ତି ପଥରଟା, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, 48 ଘଣ୍ଟା ଧରି ଫସି ରହିଥିବା ଘନଶ୍ୟାମ ଏବଂ ସଞ୍ଜୟଙ୍କ ଅବସ୍ଥା କିପରି ଅଛି? ପଥର ଭିତରେ ଏହି 2 ଜଣଙ୍କ ବ୍ୟତୀତ ଆଉ କୌଣସି ଶ୍ରମିକ ଫସି ରହିନାହାନ୍ତି ତ? ଶ୍ରମିକଙ୍କୁ ଏଭଳି ଅସୁରକ୍ଷିତ ଭାବେ କାର୍ଯ୍ୟରେ ନିୟୋଜିତ କରିଥିବା ତେଲେଙ୍ଗିରି ପ୍ରକଳ୍ପର ଠିକା ସଂସ୍ଥା ଡିଡି ବିଲ୍ଡର୍ସ ଏହି ଘଟଣାରେ ନୀରବ ରହିଛି କାହିଁକି? କାହିଁକି ପ୍ରଶାସନ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହିଁ?